ସୁନେଲି କୁ ନେଇ ଅନେକ ସୁନେଲି ସ୍ୱପ୍ନ ଦେଖିଥିଲେ। ହେଲେ ସେ ଏତେ ଶୀଘ୍ର ଚାଲିଯିବ ବୋଲି ଜମା ବିଶ୍ୱାସ କରିପାରୁନାହାନ୍ତି ଜାମେ। ଇଏ ହେଉଛନ୍ତି ମାଥାଲପୁଟର ଜାମେ ଖୋସଲା। ଝିଅ ସୁନେଲି ଓ ସ୍ୱାମୀ ସୁରେନ୍ଦ୍ରଙ୍କୁ ହରାଇବା ପରେ ନିଃସହାୟ ହୋଇପଡ଼ିଛନ୍ତି। ତିନି ମା ପିଲା ଥିଲୁ, ଝିଅ ବାପା ମୁଁ ହେଇକିନା, ଆଉ ଝିଅର ପେଟ ବଥା ଆରମ୍ଭ ହେଲା। ଝିଅକୁ ମେଡ଼ିକାଲ ନେଇକି ଗଲୁ, ତିନି ମା ପିଲା ବାପା ମୁଁ ଝିଅ, ଝିଅ 17 ବର୍ଷର ଝିଅ, ହଁ ଝିଅ SBMରେ ପଢ଼ୁଥିଲା। ତାପରେ ତାକୁ ପେଟ ବଥା ଗୋଟେ ବାହାରିଲାରୁ ମେଡ଼ିକାଲ ନେଇକି ଗଲୁ, ତିନି ମା ପିଲା ଭଲସେ ଭୁବନେଶ୍ୱର ସମ୍ଫ ହସ୍ପିଟାଲରେ ଝିଅକୁ ଜଏନ୍ କଲୁ। ଝିଅର ଅପରେସନ୍ ହେଲା, ଆଉ ହଠାତ୍ ବାପା ଚାଲିଗଲେ। ସେଇଦିନ ଅପରେସନ୍ ହେଲା, 2 ତାରିଖରେ ବାପା ଚାଲିଗଲେ। ଝିଅକୁ ମୁଁ ଆଇସିୟୁରେ ରଖିଦେଇଥିଲା, ବାପାକୁ ମୁଁ ନେଇକି ଆସିଲି ସବୁ, ଆଉ ମୋ ପାଖେ କିଏ ନଥିଲେ, ପ୍ରିନ୍ସ ବାବୁ ଥିଲା, ବାବୁ ଆକା ମୋତେ ସବୁକିଛି କରିକିନା ପଠାଇଛି ଲାସ୍କୁ। ଏକମାତ୍ର ଝିଅ ସୁନେଲି କ୍ୟାନ୍ସରରେ ପୀଡ଼ିତ ବୋଲି ଜାଣିବା ପରେ ଜ୍ୱାମୀଙ୍କ ଜୀବନରେ ଆସିଥିଲା ଝଡ଼। ସବୁକିଛି ପଛ କରି ଝିଅକୁ ଭୁବନେଶ୍ୱର ନେଇ ଆସିଥିଲେ ପରିବାର। ଏମିତିକି ମୁଣ୍ଡ ଗୁଞ୍ଜିଥିବା ଏକମାତ୍ର ଆବାସ ଘରକୁ 40,000 ଟଙ୍କା ପାଇଁ ବନ୍ଧା ପକାଇ ଦେଇଥିଲେ। ସମ୍ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ଦୁର୍ଭାଗ୍ୟକୁ ଯେଉଁଦିନ ସୁନେଲିର ଅପରେସନ୍ ଚାଲିଥିଲା, ହଠାତ୍ ସୁରେନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ଆଉ ଜାମିଙ୍କ ଏହି ଦୁଃଖ ବେଳେ ଦେବଦୂତ ହୋଇ ପହଞ୍ଚିଥିଲେ ପ୍ରିନ୍ସ। ସୁନେଲିଙ୍କୁ ରକ୍ତ ଦେଇଥିବା ପ୍ରିନ୍ସ ସହାୟତାର ହାତ ବଢ଼ାଇଥିଲେ। ଗରିବ ଜାମିଙ୍କୁ ଆମ୍ବୁଲାନ୍ସ ଯୋଗେ ସୁରେନ୍ଦ୍ରଙ୍କ ମୃତଦେହ ସହ କୋରାପୁଟ ପଠାଇ ଦେଇଥିଲେ। ନିଜେ ଭୁବନେଶ୍ୱରରେ ସୁନେଲିଙ୍କ ଚିକିତ୍ସା ଦାୟିତ୍ୱ ନେଇଥିଲେ। ଧୀରେ ଧୀରେ ସୁନେଲିଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ବି ଆସିଥିଲା। ସେତେବେଳେ ସୁନେଲିଙ୍କ ଭୁବନେଶ୍ୱର ବୁଲିବା ସ୍ୱପ୍ନକୁ ପୂରଣ କରିବାକୁ ହ୍ୱିଲ୍ ଚେୟାରରେ ବସାଇ କିଛି ସ୍ଥାନ ବି ବୁଲାଇଥିଲେ ପ୍ରିନ୍ସ। କୋଉଟା ଭାଜି ଖାଇବ କୁହ, ଏଇଟା ନେଇଯିବା, ହଉ ଏଇଟା ନେଇକି ଭାଜି ଖାଇବା। କିନ୍ତୁ ବିଧିର ବିଧାନ ଥିଲା ଅଲଗା। କ୍ୟାନ୍ସର ସହ ବେଶ କିଛି ଦିନ ଲଢ଼ିବା ପରେ ଚାଲିଗଲେ ସୁନେଲି। ଏକା ହୋଇଯାଇଥିବା ଜାମେ ଏବେ ଜୀବନ ସହ ଲଢୁଛନ୍ତି, ଆଖିରୁ ଶୁଖୁନି ଲୁହ। ସ୍ୱାମୀ ବର୍ଷେ ହେଲାଣି, ଡିସେମ୍ବର, ତାର କିଛି ହେଇନାହିଁ, ଭଲ ଥିଲେ, ହଠାତ୍ କ'ଣ ହେଇଗଲା ସେଠି ଭୁବନେଶ୍ୱରରେ ମେଡ଼ିକାଲରେ ଆକାଶେ। ଝିଅ ଭଲ ପାଠ ପଢ଼ୁଥିଲା ଆଜ୍ଞା, ମୋର ବହୁତ ସ୍ୱପ୍ନ ଥିଲା ଝିଅ ପାଇଁ ବୋଲିକିନା, ଆର ମୋର ଘର ଅନ୍ଧାର ହେଇଗଲା, ମୁଁ ଜଣେ ଅଛି, ଏବେ କିଏ ନାହିଁ ମୋ ପାଖରେ, ମୋତେ ସାହାଯ୍ୟ ବି କିଛି ମୁଇଁ ପାଇପାରୁନାହିଁ। ଶ୍ରମିକ ପରିବାରରେ ଜନ୍ମ ହୋଇଥିବା ସୁନେଲି ମାଟ୍ରିକ ପାସ୍ କରିବା ପରେ ତାକୁ ଦାମନଯୋଡ଼ି ମହାବିଦ୍ୟାଳୟରେ 2 ବିଜ୍ଞାନରେ ନାମ ଲେଖାଇଥିଲେ ବାପା ମା। ସ୍ୱପ୍ନ ଥିଲା ଝିଅ ବଡ଼ ମଣିଷ ହୋଇ ରୋଜଗାର କରିବ, ଘରର ଦୁଃଖ ଯିବ। କିନ୍ତୁ ରୋଜଗାରିଆ ସ୍ୱାମୀ ତ ଚାଲିଗଲେ, ଗେହ୍ଲା ଝିଅ ବି ଆଖି ବୁଝିଦେଲା। ଜାମେ ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ବନ୍ଧା ପଡ଼ିଥିବା ଘରକୁ ମୁକୁଳାଇବା ପାଇଁ ପାଖରେ ଅର୍ଥ ନାହିଁ। ଜାମେଙ୍କୁ ନା ମିଳିଛି ରାସନ କାର୍ଡ଼, ନା ମିଳୁଛି ବିଧବା ଭତ୍ତା, ଉଳିଏ ଖାଇଲେ ଉଳିଏ ଉପାସ। ମୋର ଘର ଅନ୍ଧାର ହେଇଯାଇଛି, ମୋର ଫ୍ୟାମିଲି କିଏ ନାହାନ୍ତି ଆଜ୍ଞା, ମୁଁ ଜଣେ ଏକା ପଡ଼ିଛି, ମୋତେ ସାହାଯ୍ୟ ବି କିଛି ସାହାଯ୍ୟ ମୋତେ ମିଳୁନାହିଁ, ସରକାର ସାହାଯ୍ୟ ପାଇବି ନା କିଏ ପଚାରୁ ନାହାନ୍ତି, ମୁଁ ଜଣେ ଏକା ଅଛି, ଏମିତି ପରିସ୍ଥିତିରେ ମୁଁ ଅଛି, ମୋତେ କ'ଣ ଗୋଟେ ସାହାଯ୍ୟ ମିଳୁ ବୋଲିକିନା ଆପଣମାନଙ୍କର ପାଖରେ ମୁଁ ଆଜି କହିବା ପାଇଁ ଚାହୁଁଛି। ଦେଖନ୍ତୁ,
ତାଙ୍କର କଷ୍ଟ ମୁଁ ଦେଖିଛି ନିଜେ, କାରଣ ତାଙ୍କର ଯେତେବେଳେ ଝିଅଙ୍କର ଟ୍ରିଟମେଣ୍ଟ ଚାଲିଥିଲା, ତାଙ୍କ ଝିଅର ଟ୍ରିଟମେଣ୍ଟ ଚାଲିଥିଲା, ତ ସେଇଦିନ ଯେଉଁଦିନ ତାଙ୍କର ଅପରେସନ୍ ଥିଲା ସେଇଦିନ ହିଁ ବାପା ସେଇ ହସ୍ପିଟାଲରେ ହିଁ ଚାଲିଯାଇଥିଲେ। ସେତେବେଳେ ମୋତେ ଗୋଟେ କଲ୍ ଆସିଥିଲା କି ଏମିତି ଗୋଟେ ଫ୍ୟାମିଲି ଅଛନ୍ତି ଯେଉଁମାନେ ବହୁତ ସଫର କରୁଛନ୍ତି ହସ୍ପିଟାଲରେ, ତାଙ୍କୁ ବ୍ଲଡ୍ ଦରକାର ହେଉଛି, ତ ତାଙ୍କ ବ୍ଲଡ୍ ଥ୍ରୁରୁ ମୁଁ କନେକ୍ଟ ହୋଇଥିଲି। ତାଙ୍କୁ ଯେତେବେଳେ ବ୍ଲଡ୍ ଦରକାର ହେଉଥିଲା ମୁଁ ତାଙ୍କୁ ଆରେଞ୍ଜ କରିକି ଦେଉଥିଲି। ସେଇଠୁ ରହିଲା ପରେ ତାଙ୍କର ଯେତେବେଳେ ଟ୍ରିଟମେଣ୍ଟ ଚାଲିଲା, ଯେଉଁଦିନ ବାପାଙ୍କ ଡେଥ୍ ହେଲା ସେଇଦିନ ମୋତେ ରାତିରେ କଲ୍ ଆସିଲା, ମୁଁ ସକାଳେ ଆସିକି ନିଜେ ଯାଇକି ତାଙ୍କ ଡେଡ୍ ବଡି ବାହାର କରିକି ମାଆଙ୍କୁ ତାଙ୍କ ସାଙ୍ଗରେ ଆମ୍ବୁଲାନ୍ସରେ ପଠାଇଲି। ତାପରେ ଝିଅ ଇମ୍ପ୍ରୁଭ୍ କରୁଥିଲା, ତାପରେ ମଝିରେ ସେ ମୋତେ ସବୁବେଳେ କହିବେ ଭାଇ ମୋତେ ଭୁବନେଶ୍ୱର ବୁଲିବାର ଅଛି, ଏମିତି ବହୁତ ଇଚ୍ଛା ଥାଏ। ତ ମଝିରେ ତାର ଟିକେ ଦେହ ଯେତେବେଳେ ଇମ୍ପ୍ରୁଭ୍ ହୋଇଥିଲା ସେତେବେଳେ ମୁଁ ତାକୁ ରିଜିଓନାଲ୍ ମ୍ୟୁଜିୟମ୍ ବୁଲେଇଥିଲି କି ମୁଁ 250 କିଲୋମିଟର ଦୂରରୁ ଆସିଛି କିନ୍ତୁ ଏଇଠି ପାଖ ଲୋକ ହିଁ ତାଙ୍କୁ ସାହାଯ୍ୟ କରୁନାହାନ୍ତି, ସେ ଜିନିଷଟା ଭାବିଲା ବେଳକୁ ଟିକେ ବେଶୀ ଦୁଃଖ ଲାଗୁଛି। ବାପା ବି ଚାଲିଗଲେ, ପଛେ ପଛେ ଶୁଣିଲି ଚାଲିଗଲେ, ଆଜି ବେସାହାରା ଜଣେ ମା, ଆଉ ଆଖିରୁ ସେଇ ଲୁହ ଆଉ ମନଭରା କହ ଦେଖିବାକୁ ମିଳୁଛି। ସରକାର କହୁଛନ୍ତି ଲୋକଙ୍କ ପାଇଁ ବିଭିନ୍ନ ଯୋଜନା, ଆଉ ଯୋଜନାରୁ ବଞ୍ଚିତ ଅଛନ୍ତି ସୁନେଲିଙ୍କ ମା। ପ୍ରଶାସନଙ୍କ ଦ୍ୱାରସ୍ଥ ହେବା ପାଇଁ ନା ସହାୟତାର ହାତ ବଢ଼ାଇବା ପାଇଁ ସ୍ଥାନୀୟ ଲୋକଙ୍କର ସହଯୋଗ ମିଳୁଛି, ନା ଏଠି ସରକାରୀ ବାବୁଙ୍କର ସହଯୋଗ ମିଳୁଛି, କି ଯୋଜନାର ପରିଚୟ ଦେଉଛନ୍ତି ରାଜ୍ୟ ସରକାର, ଆଉ ଯୋଜନା କେତେ ମାତ୍ରା ପହଞ୍ଚିଛି ତାର ଉଦାହରଣ ବର୍ତ୍ତମାନ ଆମେ ସାମ୍ନାକୁ ଆଣିଛୁ। ଦେଖାଯାଉ ଗରିବଙ୍କ ପାଇଁ ଆସିବା ଯୋଜନା ପହଞ୍ଚିବ କି, ତାକୁ ନେଇ ଅନେଇ ବସିଛନ୍ତି ସୋନାଲିଙ୍କ ମା। ଦାମଞ୍ଜଡ଼ିରୁ ଗୋପାଳ ପାଣିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।